ପିଲାମାନେ ଆଜି ଆମେ ଶିଖିବା ଦିନ ଓ ରାତି ବିଷୟରେ। ପିଲାମାନେ ତୁମେମାନେ ଜାଣିଛ ଦିନ କେତେବେଳେ କହିବା ଓ ରାତି କେତେବେଳେ କହିବା? ପିଲାମାନେ ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ତାକୁ ଆମେ ଦିନ କହିଥାଉ। ସୂର୍ଯ୍ୟ ଉଦୟ ହେଲେ ଚାରିଆଡ଼େ ଆଲୋକିତ ହୋଇଯାଏ ଏବଂ ତୁମେମାନେ କ'ଣ କର ନା ସବୁ ଜିନିଷ ଭଲ ଭାବେ ଦେଖିପାର ଏବଂ ପାଠ ପଢ଼ିବା ପାଇଁ ଯାଅ, ଲୋକମାନେ କାମ କରନ୍ତି, ତାକୁ ଆମେ ଦିନ କହିଥାଉ। ସେହିଭଳି ପିଲାମାନେ ସୂର୍ଯ୍ୟ ଅସ୍ତ ଠାରୁ ଉଦୟ ପର୍ଯ୍ୟନ୍ତ ତାକୁ ଆମେ ରାତି କହିଥାଉ। ରାତି ହେଲେ କ'ଣ ହୁଏ ପିଲାମାନେ? ଭଲ ଭାବେ ଆମେ ଦେଖିପାରୁନାହୁଁ ଏବଂ ରାତିରେ ଆମେ କ'ଣ କରୁ? ରାତିରେ ଶୋଇଯାଉ। ପିଲାମାନେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ପଶ୍ଚିମ ଦିଗରେ ଅସ୍ତ ହୋଇଯାଆନ୍ତି। ଜାଣିଛ ପିଲାମାନେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ ଏବଂ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବାକୁ 365 ଦିନ ଲାଗିଥାଏ। ସେହିଭଳି ପୃଥିବୀ ତା ନିଜ ଚାରିପଟେ ଘୁରିବାକୁ 24 ଘଣ୍ଟା ଲାଗିଥାଏ। ପିଲାମାନେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବା ସମୟରେ ପୃଥିବୀର ଯେଉଁ ଅଂଶ ସୂର୍ଯ୍ୟ ଆଡ଼କୁ ଥାଏ ସେଇଟା ଦିନ ହୋଇଥାଏ ଏବଂ ତା ପଛ ଅଂଶଟା ରାତି ହୋଇଥାଏ। ପିଲାମାନେ ଆମେ ଯଦି ମ୍ୟାପ୍କୁ ଲକ୍ଷ୍ୟ କରିବା, ଇଣ୍ଡିଆର ଅପୋଜିଟ୍ ସାଇଡ଼୍ରେ ୟୁନାଇଟେଡ଼ ଷ୍ଟେଟ୍ ଅଛି। ତେଣୁ ଇଣ୍ଡିଆରେ ଯେତେବେଳେ ଦିନ ହୋଇଥାଏ ୟୁନାଇଟେଡ଼ ଷ୍ଟେଟ୍ରେ ରାତି, ୟୁନାଇଟେଡ଼ ଷ୍ଟେଟ୍ରେ ଯେତେବେଳେ ରାତି ହୋଇଥାଏ ଇଣ୍ଡିଆରେ ଦିନ ହୋଇଥାଏ। ପିଲାମାନେ ଦିନ ରାତି କେମିତି ହେଉଛି ଆସ ପରୀକ୍ଷା କରି ଦେଖିବା। ସେଥିପାଇଁ ଆବଶ୍ୟକ ଗୋଟିଏ ଟେବୁଲ୍ ଲ୍ୟାମ୍ପ ଏବଂ ଗୋଟିଏ ଗ୍ଲୋବ୍। ଧରାଯାଉ ଏଠାରେ ଗ୍ଲୋବ୍ଟି ପୃଥିବୀ ଏବଂ ଟେବୁଲ୍ ଲ୍ୟାମ୍ପଟି ସୂର୍ଯ୍ୟ। ଦେଖ ଗ୍ଲୋବ୍ର ଯେଉଁ ଅଂଶରେ ଉଜ୍ଜ୍ୱଳ ଦିଶୁଛି ତାହା ଦିନ। ଗ୍ଲୋବ୍ର ଅପୋଜିଟ୍ ସାଇଡ଼୍ରେ ଆମେ ଦେଖିବା, ଏପଟେ ଦେଖ ଆଲୁଅ ପଡ଼ୁନାହିଁ, ତେଣୁ ଏହା ରାତି। ଏହିଭଳି ଭାବେ ଆମେ ଦିନ ରାତି ଜାଣିପାରିବା।